ଆଜ୍ଞା ଦେଖନ୍ତୁ, ଆମେ ଏଥିପାଇଁ ବହୁତ ଦୁଃଖିତ। ତ ଶୀଘ୍ର ଦୀର୍ଘ 60 ଦିନ ପାଖାପାଖି ହେଉଛି ଏଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଦିନକୁ ଦିନ ଗୋଟେ ଗୋଟେ ଘଟଣା ଘଟୁଛି ପାଖାପାଖି। ଏଇ ଯେଉଁ ବହୁତ ଶୀଘ୍ର ସମସ୍ୟା ନେଇକି 6ଟା ପାଖାପାଖି ଜୀବନ ଦେଇଛି। ଦ୍ୱିତୀୟ ପୂର୍ବରୁ ଦେଇଥିଲେ, ତା'ପରେ ଗୋଟେ ଛୁଆ ଚାଇନା ଦ୍ୱାରା ଚିଙ୍ଗିଡ଼ାରେ ବି ଜଣେ ଅଛନ୍ତି। ସେ ବିଷୟରେ ଆମେ ପାଖାପାଖି 60 ଦିନ ପାଖାପାଖି, ନଟ୍ ଓନ୍ଲି ମି, ସବୁ ସର୍ବସାଧାରଣ ଲାଗିଥିଲୁ, ସମସ୍ତେ ଦିନ ଆପଣମାନେ ବିଡ଼ିଆ ବନ୍ଧୁମାନେ ବି ସର୍ବସାଧାରଣ ଆମେ ବି ଲାଗିଥିଲୁ। କିନ୍ତୁ ବ୍ୟବସ୍ଥା ଏଇଭଳିଆ ବର୍ଷା ଦିନ ଥିଲା, ବର୍ଷା ଦିନ ଭିତରେ ଯେଉଁ ଟାଉନ୍ ପର୍ସନ୍ ଆସି ଯେଉଁ ପେପର୍ ଲ ବସଉଛନ୍ତି, ଏ ଯେଉଁ କଣ୍ଟ୍ରାକ୍ଟର୍ର ଅପାରଗତା ଯେଉଁ ଆଗ ଯେଉଁ କାହିଁ ସମାଧାନ ହେଇପାରୁ, କଣ୍ଟ୍ରାକ୍ଟର୍ ଅପାରଗତା ଯୋଗୁଁ 60 ଦିନ 200 ମିଟରକୁ ଲଗେଇଛି। ସେଥିପାଇଁ ମୁଁ ତାକୁ ପ୍ରତ୍ୟେକ ଦିନ ଫୋନ୍ କରିଛି, କାଲି ବାରିପଦା ଯାଇଥିଲି ଏବଂ ଥାନାର ଏଫଆଇଆର୍ କହିଛି ଏବଂ ତାକୁ ଆଜି ଆମେ ଡାକି ଆଣିଛୁ ଯେ କଣ୍ଟ୍ରାକ୍ଟର୍ ଜଣେ ମେଣ୍ଟେନାନ୍ସ ହେଡ଼୍ ଯଦି ନେଇଛି କାହିଁ ସେ କରୁନି, ତାହାର ଦାୟିତ୍ୱ ଅଛି। ଠିକ୍ ଅଛି, ସିଏ ଆପଣମାନଙ୍କୁ ଏହା ପୂର୍ବରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ଭିକିଲ୍ର ଅଛି, ବହୁତ ଅତ୍ୟଧିକ ଭିକିଲ୍ ଅଛି, 5000 ଆପଣଙ୍କର କେଉଁଝରରୁ ଆସୁଛି, ଆମର ଇଆଡ଼ୁ ପାଖାପାଖି 500 ଭିକିଲ୍ ଆସୁଛି। କିନ୍ତୁ ତାକୁ ତ ଆମେ ଗୋଟେ ଆସେସ୍ମେଣ୍ଟ କରାଇବା, ମେଣ୍ଟେନାନ୍ସ କରାଇବା ଯେ ପର୍ଯ୍ୟନ୍ତ ରାସ୍ତା ହେଇନି। କଥାଟା ହେଉଛି ବାଇପାସ୍ର ମାମଲା ଅଛି, ଯେଉଁଟାକି ରାଜ୍ୟ ସରକାର 2011 ଇନକ୍ରୋଚ କରୁଛନ୍ତି, ଫାଇଲ୍ ଡିସ୍ପୋଜାଲ୍ ହେଇନି। ଆଉ ଅତ୍ୟଧିକ ଅନଏକ୍ସପେକ୍ଟେଡ଼୍ ଭିକିଲ୍ ଆସୁଛି, ଗାଡ଼ି ଆସୁଛି, ଓଭରଲୋଡ଼େଡ଼୍ ଗାଡ଼ି ଆସିବା କାରଣରୁ ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ତ ନିଶ୍ଚୟ ଆମ ବିଧାୟକ ହିସାବରେ କହିବୁ ଏବଂ ପ୍ରଶାସନକୁ ଆମେ କେମିତି ସେ ପ୍ରେସରେ କରିବେ ତୁରନ୍ତ ସେ ବିଷୟରେ ଏ ସମ୍ପର୍କରେ ଆପଣ ବିଧାନସଭାରେ ବି ଉପସ୍ଥାପନ କରିଥିଲେ ବହୁତ ଥର, ଆଜ୍ଞା ସ୍ଟାଣ୍ଡିଂ କମିଟିରେ ଉଠିଛି। ମନ୍ତ୍ରୀ ତାଙ୍କର ମନ୍ତ୍ରୀ ଯିଏ ବିଭାଗୀୟ, ଆପଣଙ୍କର ନିର୍ମାଣ ମନ୍ତ୍ରୀ ସେ ବିଭାଗୀୟ ଟେଣ୍ଡର ହେବ ଏଇ ତୁରନ୍ତ 3 ମାସ ଭିତରେ ଏମିତି ଦୌଡ଼ୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ କେତେ ବିଫଳ ନାହିଁ। ସେଥିପାଇଁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ 5G ସଚିବ କହିଲେ ଯାଇକି କ'ଣ ରାସ୍ତାଟା ହେବ ବୋଲିକି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣ ବିଜେପି ଦଳର ବିଧାୟକ ଏଠି ଅଛନ୍ତି। ଆମେ ତ କାହିଁ ତାଙ୍କର କହିବା କରିବା ଭିତରେ ଅଲଗା କଥନୀୟ କରଣ, ଯେହେତୁ ଆପଣ ବିଜେପିର ବିଧାୟକ ଅଛନ୍ତି ତେଣୁକରି ଅଣଦେଖା କରୁଛନ୍ତି କି ଯଶ ନାହିଁ, ବିଧାୟକ ହିସାବରେ ମୁଁ ଜନସେବକ ହିସାବରେ କହୁଛି, କହିବା କରିବା ଭିତରେ କାହିଁ ଭିତରେ ଆସିଥିଲେ କାହିଁ ସାଂସାନ୍ତ ସମାଧାନ ହେଇପାରିଲା। ଆମେ 200 ମିଟର ଏଠି ଜନସାଧାରଣ, ସେଟା କ'ଣ ଓଡ଼ିଶା ବାହାର ଜନସାଧାରଣ, ସେ ଡିପାର୍ଟମେଣ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଲୋକ ହଇରାଣ ହେଉଛନ୍ତି। ଏଥିରେ କଲେକ୍ଟର ବିଲକୁଲ ସହଯୋଗ କରୁନି, ମୋଟାମୋଟି ଭାବରେ ଆପଣମାନଙ୍କୁ ସୂଚାଇ ଦେଉଛି ଏବଂ ବିଭାଗୀୟ ଅଧିକାରୀ ଇଭିନ୍ ଅଧିକାରୀମାନେ ମଧ୍ୟ PD ହଉ, ସବ୍ କଲେକ୍ଟର ହଉ, BDO ହଉ, କାହାରି ଏଠି ନିଘା ନାହିଁ। ଜିଲ୍ଲାପାଳ ଏଇ ରାସ୍ତା ଦେଇକି ଯାଉଛନ୍ତି, ଯାଉଛନ୍ତି ବାଇପାସ୍ କରିକି ଯାଉଛନ୍ତି। ଗତ ଥର ଆମର ଯଶପୁରର ଜନସାଧାରଣ ତାକୁ ଅଟକେଇ ବୋଲିକି କହିବେ ବୋଲିକି, ସେ କହିଲେ ଯଶପୁରର ସମସ୍ୟା ମୁଁ ଜାଣିନି, ରାସ୍ତା ଏମିତି ଖରାପ ହେଇଛି ବୋଲି ମୁଁ ଜାଣିନି। ଆମେ ଲିଖିତ ଆକାରରେ ଦେଉଛୁ, ରାସ୍ତାରୋକ କରୁଛୁ, ଏଠି 2-3 ଲୋକଙ୍କର ବି ଜୀବନ ଗଲା, ତଥାପି ଜିଲ୍ଲା ପ୍ରଶାସନ ସେଥିରେ ନାହିଁ, ନିଘା ହିଁ ନାହିଁ। ଜିଲ୍ଲା ପ୍ରଶାସନ ଇଚ୍ ଆଣ୍ଡ ଏଭ୍ରି କାମ ସେ ତୁରାନ୍ୱିତ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଯଶପୁର ଜନସାଧାରଣ ବର୍ତ୍ତମାନ ଯେଉଁ PD ଆସିକି ଇନକ୍ୱାରି କରିକି ଗଲେ କ'ଣ ଆଶା ରଖିବେ? ଆଜି ଆମେ ମୋପାମ୍ପି କରିଛୁ, ବର୍ତ୍ତମାନ ସେ ଯେଉଁ ବାକି ପେପର୍ ବ୍ଲକ୍ ଛାଡ଼ିକି ଯେଉଁ ପେଜ୍ ଯେଉଁଟା ଖରାପ ହେଇଛି ସେ ପେଜ୍ ପେପର୍ ଆପଣଙ୍କର ବିଟୁମିନ୍ ପକାଇବେ ବୋଲିକି ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ବି ରାଜି ହେଉଛନ୍ତି ପକାଇବେ ବୋଲିକି, ଦେଖିବା ଆଗକୁ କ'ଣ କହୁଛି। ଆଉ ବିଟୁମିନ୍କୁ ବି ଆମେ ଏକଥି 3-4 ଘଣ୍ଟା ସେ ବିଷୟରେ ସମାଧାନ ବର୍ତ୍ତମାନ ବି ଫାଇନାଲ୍ ହେଇନି, ଯେପର୍ଯ୍ୟନ୍ତ ସମାଧାନ ହେଇନି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ସହଯୋଗରେ ଆସନ୍ତା 14 ତାରିଖରେ ଆମେ ରାସ୍ତା ଲୋକ କରିବୁ ବୋଲିକି କଲେକ୍ଟର ଏବଂ ଥାନା ପ୍ରଶାସନକୁ ମଧ୍ୟ ଜଣାଇବୁ। 3 ମହିନା ହୋ ଗା, 4 ମହିନା ହୋ ଗା, ସମାଧାନ ନାଇଁ ହେବାର, ଆଜ ସମାଧାନ ହୋଇଯାଏ। ପବ୍ଲିକ ବୋଲ ରହି ଏସା ଯେଉଁ ଲଙ୍ଗସ ଖରାପ ହୋ ଗା, ଇତନା ଧୂଆଁ ଉଡ଼ ରହା ହେବ, କ୍ୟା ବୋଲେଗେ ଆପ 3 ମହିନା ହୋ ଗା, କହାଁ ଥେ ଇତନା ଦିନ, 2-3 ଆଦମୀ ମର ଗିଆ ହେ, 2-3 ଆଦମୀ ଏକ୍ସିଡେଣ୍ଟ ସେ ମର ଗିଆ ହୋଗା। ଆଜ ଆଜ ଆଏ ହେ ସମାଧାନ କରନେ କେ ଲିଏ, 12 ଘଣ୍ଟା ଏନେ କାମ ହୁଆ ହେ, କାଁ ଗିଆ ଆପକା ଅଥରାଇଜେସନ କୁଛ ବି ନହିଁ ହେ ଏନ ଚାହିଁକେ।
आपको बोल चुका हूँ कि भाई मैं मीडिया की बाइक मीडिया ऑर्गेनाइज थी, आप क्यों आपको कोई इन्फॉर्मेशन चाहिए बताइए, मैं देने को तैयार हूँ। जी जी जी, ये जो NHAI का प्रॉब्लम हुआ है यहाँ जसीपुर से लेकर बिसई तक हर रोज एक आदमी मर रहा है, तो इसके लिए जमींदार कौन उठाएगा? बोलिए, इसका कोई उत्तर है? क्या बोलना चाहिए? क्या बोलूँ आप, जब मैं आपको बोल रहा हूँ तब आप तो डिपार्टमेंट से ही आए हैं ना, तो इतना जो रास्ता खराब हुआ है तो इसके लिए जिम्मेदार कौन लगा? बिल्कुल जिम्मेदारी तो हम बोल ही रहे हैं ना कि मीडिया के लिए तो एक ऑथराइज पर्सन है, लेकिन रास्ता जो खराब हुआ है उसके लिए कौन जिम्मेदार होगा? जो रास्ता खराब हुआ उसके लिए तो हम ही लोग जिम्मेदार हैं भाई। तो अगर रास्ता अभी 3 महीना हो गया आज तक भाई, बारिश की वजह से ही रास्ता खराब हुआ है, अभी उसको हम लोग ठीक करने की प्रक्रिया में। तो कब तक ठीक हो जाएगा? ये 1 महीने के अंदर पूरा रास्ता ठीक हो जाएगा, आज से जोड़ लीजिए 1 महीने के अंदर सारा। वो सर आप लोग बोल के जाते हैं बट होता कुछ। रुके रुके रुके, 2 दिन से 3 लग मर रहे हैं, 1 महीने से कितना लग मरेंगे उसका तो जिम्मेदार कौन होगा? क्या दिक्कत है यहाँ रोड बनाने में? दिक्कत ये है कि यहाँ पर अगर ये जस्सीपुर बाईपास की लैंड मिल गई होती तो यहाँ पर कोई ट्रैफिक ही नहीं होता। ये जब डबल रोड है और 4 लेन का रोड का प्रोविज़न है, 4 लेन रोड बन नहीं पाई क्योंकि लैंड एक्विजिशन का इश्यूज थे उसमें। अगर 4 लेन की रोड बन गई होती तो जस्सीपुर बाईपास बन गया होता, तो ये जो जितना ट्रैफिक है वहाँ तो 4 लेन, आप सोचिए कि आप इतना हैवी ट्रैफिक है डबल लेन पे अप्लाई कर रहा है, तो आप उसकी वजह से ये प्रॉब्लम्स आ रहे हैं। तो ट्रैफिक कंट्रोल के लिए कोई ट्रैफिक कंट्रोल हमारे हाथ में नहीं होता, एडमिनिस्ट्रेशन और पुलिस का। तो आप रिटेन कुछ दिए हैं उनको? किसको? बिल्कुल। कब? कई बार दिया गया है कि तो भाई यहाँ तो हर रोज आदमी मर रहे हैं, ट्रैफिक के चक्कर में हर रोज आदमी मर रहे हैं। कुछ दिन पहले 12 घंटा जाम हुआ है। इसके लिए 5T सचिव से लेकर मिनिस्टर तक लिखित अभियोग किए हैं स्थानीय वैसे। कुछ दिन पहले विशेषज्ञ टूडू जी आपको फोन किया था ना? बिल्कुल किया था। आप लोगों को बोला कि हम 2 दिन से ठीक कर देंगे उनको? चार दिन मैंने नहीं बोला। उसने हम लोग को बोला कि हम पीडी को फोन किए हैं, 4 दिन से ठीक कर देंगे। वो विधायक जी भी हमारे पास बैठे हैं सर, ने मेरे से तुरंत करने की तय बोला, ठीक है ना? कब तक हो जाएगा? आज ये जो काम चल रहा है आज खत्म हो जाएगा। आज का नहीं, टाइल का काम चल रहा है वो काम खत्म हो जाएगा। ठीक ठीक है ना। ओम टीवी सकारात्मक संवाद।